କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ୱାୟନାଡ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ସେ ତାଙ୍କ ଆୟ ବିଷୟରେ ସୂଚନା ଦେବା ସହିତ ଆଫିଡେଭିଟ୍, ସେୟାର, ଗୋଲ୍ଡ ବଣ୍ଡ ଏବଂ ମ୍ୟୁଚୁଆଲ ଫଣ୍ଡ ବିନିଯୋଗ କରିଥିବେ ବୋଲି ଜଣାଇଛନ୍ତି। ନିର୍ବାଚନ ପ୍ରମାଣପତ୍ର ଅନୁଯାୟୀ, ରାହୁଲ ଗାନ୍ଧୀଙ୍କ 15ଟି କମ୍ପାନୀର ସେୟାର ଅଛି। ପ୍ରାୟ 4.30 କୋଟି ଟଙ୍କା ବିନିଯୋଗ ହୋଇଛି। ରାହୁଲ ଗାନ୍ଧୀ ଟାଟା ଠାରୁ ଆରମ୍ଭ କରି ଆଇସିଆଇସିଆଇ ବ୍ୟାଙ୍କ ପର୍ଯ୍ୟନ୍ତ ଅନେକ ବଡ଼ କ୍ୟାପ୍ ଷ୍ଟକର ବିନିଯୋଗ କରିଛନ୍ତି। ଏହା ବ୍ୟତୀତ ସେ କିଛି ଛୋଟ କ୍ୟାପ୍ ପାଣ୍ଠିରେ ବିନିଯୋଗ କରିଛନ୍ତି। ତାଙ୍କ କାଗଜପତ୍ର ଅନୁଯାୟୀ, କଂଗ୍ରେସ ନେତା ଟାଟାର 4068ଟି ସେୟାର କିଣିଛନ୍ତି, ଯାହାର ମୂଲ୍ୟ 16.68 ଲକ୍ଷରୁ ଅଧିକ ଅଟେ। ଏହା ବ୍ୟତୀତ ସେ ପ୍ରାୟ 12.96 ଲକ୍ଷ ଟଙ୍କା ମୂଲ୍ୟର ଆଇଟିସିର 3039ଟି ସେୟାର କିଣିଛନ୍ତି ବେଳେ 24.83 ଲକ୍ଷ ଟଙ୍କା ମୂଲ୍ୟର ଆଇସିଆଇସିଆଇ ବ୍ୟାଙ୍କର 2.299 ସେୟାର ମଧ୍ୟ କିଣିଛନ୍ତି। ରାହୁଲ ଗାନ୍ଧୀଙ୍କ ନିର୍ବାଚନ ପ୍ରମାଣପତ୍ର ଅନୁଯାୟୀ, ତାଙ୍କ ପାଖରେ 55,000 ଟଙ୍କା ଏବଂ ଦୁଇଟି ସେଭିଂ ଆକାଉଣ୍ଟରେ 26.25 ଲକ୍ଷ ଟଙ୍କା ଜମା ହୋଇଛି। ସାତଟି ମ୍ୟୁଚୁଆଲ ଫଣ୍ଡ ଏକ ଯୋଜନାରେ ସେ ପ୍ରାୟ 3.81 କୋଟି ଟଙ୍କା ବିନିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଗୋଲ୍ଡ ବଣ୍ଡରେ 15.27 ଲକ୍ଷ ଟଙ୍କାର ବିନିଯୋଗ କରିଛନ୍ତି।